ସହରାଞ୍ଚଳରେ ଅଟୋ ଚାଳକ ମାନୁନାହାନ୍ତି ନିୟମ, ଲଗାଉନାହାନ୍ତି ମିଟର, ମନଇଚ୍ଛା ଆଦାୟ କରୁଛନ୍ତି ଭଡ଼ା, ଏଭଳି ଅଭିଯୋଗ ଆଣିଛନ୍ତି ସହରାଞ୍ଚଳ ଯାତ୍ରୀ। ସହରାଞ୍ଚଳଗୁଡ଼ିକରେ ଅଟୋରିକ୍ସାର ଗୁରୁତ୍ୱ ବହୁ ଅଧିକ ରହିଛି। ଲୋକେ ବସ୍ରୁ ଓହ୍ଲାଇବା ପରେ ଗଳିକନ୍ଦି ତଥା ସହରର ପ୍ରମୁଖ କିଛି ସ୍ଥାନକୁ ଯିବା ପାଇଁ ଅଟୋର ବ୍ୟବହାର କରୁଛନ୍ତି। ବହୁଳ ଭାବେ ବ୍ୟବହାର ହେଉଥିବା ଅଟୋରେ ମିଟର ଅନୁଯାୟୀ ଭଡ଼ା ଆଦାୟର ବ୍ୟବସ୍ଥା ରହିଛି, କିନ୍ତୁ କିଛି ଗାଡ଼ିରେ ଏସବୁ ମିଟର ଦେଖିବାକୁ ମିଳୁନଥିବା ବେଳେ କିଛି ଗାଡ଼ିରେ ଏହାକୁ କାର୍ଯ୍ୟକାରୀ ହେଉନି, ଯାହାଫଳରେ ଅଟୋଗୁଡ଼ିକ ଯାତ୍ରୀଙ୍କଠାରୁ ମନଇଚ୍ଛା ଟଙ୍କା ନେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ବର୍ତ୍ତମାନ ପରିବହନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି ଓଡ଼ିଶାରେ। ଛୋଟକାଟିଆ ପରିବହନ ବାଲା ସେମାନେ ଯାତ୍ରୀମାନଙ୍କୁ ଲୋକମାନଙ୍କୁ ହଇରାଣ କରୁଛନ୍ତି, ହତସନ୍ତ କଲେଣି, ଲୋକମାନେ ବି ଜନ ଅସନ୍ତୋଷ ବି ବୃଦ୍ଧି ପାଇଲାଣି। ଆମର ଦାବି ପ୍ରଥମେ ଏଇ ଜନସାଧାରଣଙ୍କର ପରିବହନ ବ୍ୟବସ୍ଥା ଉପରେ ସେମାନେ ଟିକେ ସଚେତନ ହୁଅନ୍ତୁ ଏବଂ ନଜର ଦିଅନ୍ତୁ। ସହରାଞ୍ଚଳରେ ଅଟୋ ଚାଳକମାନେ ମନଇଚ୍ଛା ଅର୍ଥ ଦାବି କରୁଥିବା ବେଳେ ଲୋକେ ଏହା ଦେବାକୁ ବାଧ୍ୟ ହେଉଛନ୍ତି। ଓଲା ଉବେର ଆଦିରେ ପଞ୍ଜୀକୃତ ଅଟୋଗୁଡ଼ିକ ସଠିକ୍ ଦର ଆଦାୟ କରୁଛନ୍ତି, କିନ୍ତୁ ସାଧା ଅଟୋରେ ଏହା ଲାଗୁ କରାଯାଉନାହିଁ। ସେପଟେ ଅଟୋ ସଂଘର କହିବା କଥା, ଘରୋଇ ଅଟୋରେ ଏସବୁ ବ୍ୟବସ୍ଥା ଲାଗୁ କରିବା ସମ୍ଭବ ନୁହେଁ। ଯଦି ସରକାର ଏକ ସଠିକ୍ ଦର ଧାର୍ଯ୍ୟ କରନ୍ତି ଏବଂ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରନ୍ତି, ତେବେ ଏହା କରାଯାଇପାରିବ ବୋଲି କହିଛନ୍ତି। ଆପଣଙ୍କର ବଡ଼ ଗାଡ଼ି ଯେଉଁଗୁଡ଼ାକ ଅଛି ତା ପାଇଁ ଗୋଟିଏ ସିଷ୍ଟମ ତିଆରି ହୋଇଛି, ମେକାନିଜିମ ଅଛି। ଛୋଟ ଗାଡ଼ିର ସେହିସବୁ ଜିନିଷ ହେବା କଷ୍ଟ, କିନ୍ତୁ ସେଠି ହୋଇପାରିବ ଗୋଟିଏ ବାଟ ହେଉଛି, ଯଦି ପ୍ରିପେଡ଼୍ର ବ୍ୟାପକ ହେବ ସେ ପ୍ରିପେଡ଼୍ ଜାଗାଗୁଡ଼ାକ ଆମେ କରିଦେଇପାରିବା, ଯେଉଁଟାକି ବରମୁଣା ବସ୍ ଷ୍ଟାଣ୍ଡରେ ଅଛି, ରେଲୱେ ଷ୍ଟେସନ ହୋଇଛି। ଓଡ଼ିଶାରେ ଲୋକେ ଅଟୋ ଉପରେ ଅଧିକ ନିର୍ଭର କରୁଥିବା ବେଳେ ମିଟର ବ୍ୟବସ୍ଥା ଥାଇ ମଧ୍ୟ କାର୍ଯ୍ୟକାରୀ ନହେବା ଲୋକଙ୍କ ଅସନ୍ତୋଷ ବଢ଼ାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।